मोर कौन गोटे प्रश्नर उत्तर दे पार टे केयरफुली आंसर टा दबो तमे गीता प्रथम रु तुम मामा मत सपोर्ट कर सी एत सपोर्ट करे तुमको कहवाक पड़बना एक्चुअली आज जहाँ सबकि तुम मामा तुम मामा को बहुत धन्यवाद गीता एबे जदि मु तुमको बुझिपारि बहुत बड़ भूल करदेवी मुझे बुझी सारी गीता आई एम एक्सट्रीमली सॉरी गीता विजय तुमको गोटे कथा कह जेते दुख आसला आम मिसिक कांदिलु जेते खुशी आसला आम समस्ते मिसिक हसिलु सुख दुख जहाँ आसवा कथा आसला विजय हेले एबे से सब विषय चिंता करबा किछि दरकार नहीं कि भाभी भाभी दरकार नहीं विजय विजय मनीषरे जीवनटा ही एमती देख मु सबो किछि भूली जाई छी तमे भी भूली जाओ या परे ए विषय आमे केबे भी कथा बानी ए सब आमे भूली कि निजन खुशी रे संसार करबा ठीक अछि ए गीता तमे मो सांगरे रहिले मोर आउ कौन दरकार अच्छा गीता मो पुर तू बहुत पसंद ना कथारु जना पड़ुचे से तते बहुत भल पाउची बोली अच्छा तमे दुहे दुहे को एत्ते भल पाउचो सेदिन सबिता भागर रे कोन पे एते झगड़ा करूथिलो तमे दि जना बाहा हे भी अलग अलग है कहें कि मामो ओले मु ये सब केबे ठारु छाड़ी दे छी छाड़ी दे छी तू छाड़ी लु के दले तू से झारफड़ा बागर दिन पिउथले मु तो देखिने ना कोन तू ओ सेतेले मने पड़ला ने छाड़ दे दिलु बोली एबे मु टिके पिया को डाकले तू छाड़ दे छु बोले तोर मन पड़ ने उठे ने मामो मु तमको थरे कहली ना बुझी पन्नो मु पीबिनी पीबा छाड़ी दे छी मु कथा दे छी से दिन ठारु मु पिउ नाही आउ इरे तू कहा को कथा देजु से कहा को देनी मामू मु निजे निजे को शपथ करी छी आउ के पीबिनी बोली कोनी मिछा इरे मु तो मामू बा तो आगुरु मोर जन्म से नेउले मु गीता पाई तू छाड़ दे ना मत पुणी दीज चंडेगला ना कौन कह सेमती कि ना मामू कालीटर एम मत कन्फ्यूज कर मो पी भी नहीं कहली अजथ मो मुंड खराब कर तू आखि बुझी दी पिया के पीने कई जापर गोटे पैक नुन कहीं कई जान मामू थे कहली तुम बुझी पार्न कि मो पीबिन तमें पी दि मुझे बस कि तुमको सहयोग करुच्छी कंपनी कौन दबू तू कौन मुझे नहीं पारि ना कौन गोटे पैक पीले शपथ पाई बस चाखणा खाइ चाखणा दे नाई मामू ओके मुटा मो पीऊ नहीं विजय तो पीऊँ ओके मामू तमें पिय मत निद लगे विजय शुण बा बस नीजे तमें पिय मामू मुझे कथा खातिर कल नु मामू रही सम्मान बोले ना ओके गीता सह कथा कि ना ना मत जाना पड़ो ना
ଜାଗିଛେ ଶୋଇପଡ଼ିଲୁ ବୋଧେ ଗୀତାକୁ ମେସେଜ କି କଲ୍ କରୁଛୁ କି ନାହିଁ ମୁଁ ଟିକେ ଦେଖୁଛି ଖରାପ ଭାବିବୁନି ହେଲା ନା କ'ଣ କହୁଛି ଖରାପ ଭାବିବୁନି ହେଲା ହଁ କିରେ ଲଗ୍ ହେଇନି ମୋବାଇଲ ଓ ଇରେ ତୁ ଫେସ୍ ଲକ୍ କରିଦେଇଛୁ ଟିକେ ଆଖି ଖୋଲବା ମାମୁ କଣ କରୁଛ ତମେ ଫୋନ୍ ଦିଅ ତୋ ଫୋନ୍ଟା ଏଇଟା ତମର କମନ୍ ସେନ୍ସ ନାହିଁ କି ଅନ୍ୟ କାହାର ମୋବାଇଲ ଦେଖନ୍ତି ନାହିଁ ବୋଲି ଜାଣିନ ସେ କଥା କଣ କେମିତି ଯେ ଇଏ ମୋ ମୋବାଇଲରେ ଲୁଡ଼ୁ ଖେଳଟା ନାହିଁ ତ ଟିକେ ଲୁଡ଼ୁ ଖେଳିଥାନ୍ତି ଆଇଥିଲେ ମାମୁ ପିଇକି ଯଦି ନିଶା ହେଇଗଲାଣି ଯାଇକି ଶୋଇପଡ଼ ଶାଶୁମା ତମେ ତମେ ଜମା ବି ଟେନସନ୍ ନିଅନି ଯଦି ମତେ ତମେ ଭୁଲ ନ ବୁଝିବ ମୁଁ ତାହେଲେ ତମକୁ କିଛି କହିବି ପ୍ଲିଜ୍ ମନ ଖରାପ କରିବନି ତମେ ଗୀତା ତୁ ମୋ ବୋହୁ ମୁଁ ପୁଣି ତତେ ଭୁଲ ବୁଝିବି କେବେ ହେଲେ ନୁହେଁ କଣ ହେଇଛି କହ ଶାଶୁମା ତମେ ଜାଣିଛ ଲଭର୍ସଙ୍କ ଭିତରେ ଝଗଡ଼ା ପ୍ରେମ ରାଗ ସବୁ କିଛି ଚାଲିଥାଏ ଆକ୍ଚୁଆଲି ମୋର ଆଉ ବିଜୟଙ୍କ ଭିତରେ କୌଣସି ବାହାଘର ହେଇନି ଶାଶୁମା କଣ ତମେ ଦି ଜଣ ବାହା ହେଇନ ଓହୋ ଶାଶୁମା ଛାନିଆ ହୁଅନି ତମେ ମୁଁ ପ୍ରଥମରୁ କହିଛି ତମେ ଟେନସନ୍ ନବନି ବୋଲି ଦୟାକରି ମୋ କଥା ଟିକେ ଶୁଣ ଶାଶୁମା ମତେ ବିଶ୍ୱାସ କର ମୋର ଆଉ ବିଜୟଙ୍କର ମଝିରେ ବହୁତ ଝଗଡ଼ା ହେଇଥିଲା ଶାଶୁମା ଯୋଗୀ ବ୍ରୁ ସବିତା ଅପାଙ୍କ ବାହାଘରରେ ମୁଁ ଆଉ ବିଜୟ ସ୍ୱାମୀ ସ୍ତ୍ରୀର ନାଟକ କରିବୁ ବୋଲି ସାଙ୍ଗମାନେ କହିଥିଲେ ସେଥିପାଇଁ ମୁଁ ଆଉ ବିଜୟ ସ୍ୱାମୀ ସ୍ତ୍ରୀ ପରି ନାଟକ କରୁଥିଲୁ ତାଙ୍କର ଉଦ୍ଦେଶ୍ୟ ମୋର ଆଉ ବିଜୟଙ୍କୁ ଏକାଠି କରିବା ସେତେବେଳେ ମୋର ବିଜୟଙ୍କର ଝଗଡ଼ା ହେଉଥିଲା ଏଇଟା ହେଉଛି ସେହି କଥା ଆମେ ସେତେବେଳୁ ହିଁ ଏମିତି ଥିଲୁ ହେଲେ ଏବେ ଏସବୁ ଏବେ ଆମ ଭିତରେ ଆଉ ସେମିତି କିଛି ବି ନାହିଁ ଏବେ ଆମେ ବହୁତ ଭଲ ହେଇଯାଇଛୁ କି ସୁନ୍ଦର ବୁଦ୍ଧି ମୋ ତମର ତମେ ଏତେ ସୁନ୍ଦର ଡ୍ରାମା କରିଯାଉଛ ତମେ ଦୁହେଁ ସ୍ୱାମୀ ସ୍ତ୍ରୀ ବୋଲି ଆମେ ସତରେ ସମସ୍ତେ ଭାବିଥିଲୁ ଜାଣିଛୁ ଆଉ ନୁହେଁ ତ କଣ ସେଠି ପରଫର୍ମାନ୍ସ ଏଇ ଗୀତା ହିଁ କରୁଥିଲା ଶାଶୁମା ସେଇଥିପାଇଁ କାହାକୁ ଡାଉଟ୍ ହେଲାନି ଆଚ୍ଛା ମୋ ପୁଅ ଆଉ ତୋ ଭିତରେ ଏତେ ଭଲ ସମ୍ପର୍କ ତମେ ଦୁହେଁ ପରସ୍ପରକୁ ଏତେ ବେଶୀ ଭଲ ପାଉଛ କେମିତି ହେଲା ଏଇଟା ପ୍ରଥମେ କିଏ କାହାକୁ କହିଥିଲା ଶାଶୁମା ସେଇଟା ବହୁତ ବଡ କଥା ମୁଁ ଆଉ ବିଜୟ ଯେତେବେଳେ ଫାର୍ଷ୍ଟ ଟାଇମ୍ କଲେଜରେ ପଢୁଥିଲି ତାଙ୍କ ଛାଇ ପଡ଼ିଲେ ମୁଁ ଡେଉଁଥିଲି ମୋ ଛାଇ ପଡ଼ିଲେ ସିଏ ବି ଡେଉଁଥିଲେ ବହୁତ ରାଗି ଆଉ ଅହଙ୍କାରୀ ଥିଲେ ସେ ପୁରା ରଫ୍ କ୍ୟାରେକ୍ଟର ଥିଲା ତାଙ୍କର ସତରେ ମୋ ପୁଅ ସତରେ ସେମିତି ଥିଲା ତାପରେ ଶାଶୁମା ତମ ପୁଅଙ୍କ ବିଷୟରେ ଆଉ କଣ କଣ କହିବି ସତରେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ହଁ ଏତେ ସବୁ ହବା ପରେ ବି ତମେ ଦୁହେଁ ବାହା ହେଇନ କଣ ପାଇଁ କହିଲୁ କାହିଁକି ଶାଶୁମା ତମେ କହନ କାହିଁକି ନା ତମ ଦୁହିଁଙ୍କର ବାହାଘର ମୋ ହାତରେ ମୋ ଆଖି ଆଗରେ ହବାର ଅଛି ସେଇଥିପାଇଁ ଗୀତା ତୁ କିଛି ବି ଚିନ୍ତା କରନା ମୋ ସ୍ମରଣ ଶକ୍ତି ଫେରିବା ମାନେ ମୁଁ ତମ ଦୁହିଁଙ୍କର ବାହାଘର କରେଇବି ଠିକ୍ ଅଛି ତ ତୁ ଚିନ୍ତା କରନା ଗୀତା ତମ ଦୁହିଁଙ୍କୁ ଏକାଠି କରିବାର ଦାୟିତ୍ୱ ମୋର ଠିକ୍ ଅଛି ସିଏ ତୋ ସହିତ ଯାଇ ଶୋଇଥିଲେ କଣ କିରେ ମା ପୁଅ ଦୁଇ ଜଣ ଯାକ ମିଶିକି ମୋ ପ୍ରଶଂସା କରୁଥିଲ ନା କଣ ବୋଧେ ମାମା ମାମୁଁ ମୋ ମୁଣ୍ଡ ଖରାପ କରିଦେଉଛନ୍ତି ଏଇ
ହଟେ ନନସେନ୍ସ ଟକିଙ୍ଗ ମୁଁ ତୋ ମୁଣ୍ଡ ପୁଣି ଖରାପ କରୁଛି କଣଟା କଲି କହିଲି କି ମାମା ମାମୁ ତମ ପାଖରେ ରହିଲେ ତମ ନିଦ ଭାଙ୍ଗୁଛନ୍ତି ମୋ ପାଖରେ ରହିଲେ ମୋ ନିଦ ଭାଙ୍ଗୁଛନ୍ତି ମୁଁ ନିଦ ଭାଙ୍ଗି ଦଉଛି କି କଥାବାର୍ତ୍ତା କରୁଛି କହିଲି ବା ହେ ବିଜୟ ମୋ ପାଖରେ ଶୋଇବା କେତେ ଜଣଙ୍କ ଭାଗ୍ୟରେ ଅଛି ତୁ ସେ କଥା ଜାଣିନୁ ନାଇଁ ସେମିତିରେ ମୁଁ ଏକା ଶୁଏ ମୋର ସେମିତି କାଗଜରେ ଶୋଇ ଇଣ୍ଟରେଷ୍ଟ ନାହିଁ ମୁଁ କାଇଁ ତୋ ନିଦ ଭାଙ୍ଗି ମୁଁ କଥା ବୁଝିବନି ଭାଇ ତମେ ଟିକେ ଚୁପ୍ ରହିବ ହଁ କଣ ବିଜି ତୋ ମାମୁ ତତେ ଡିଷ୍ଟର୍ବ କରୁଛନ୍ତି କଣ କହୁଛନ୍ତି ମାମୁ ଭଲ ଲୋକ ନୁହନ୍ତି କାଲି ରାତିରେ ବୋଟଲ ଆଣି ମୋ ରୁମ୍ରେ ଆସି ମୋତେ ପିଇ ପିଇ ବୋଲି ବାଧ୍ୟ କରୁଥିଲେ କାଲି ଇଏ ଗୋଟେ ଆମର ପୁଅ ପିଲାଙ୍କ ଭିତରର କଥା ପିଆ ପିଇ କଥା ତୁ ଗୋଟେ ସ୍ତ୍ରୀ ଲୋକ ଆଗରେ ଏସବୁ କହିବା କଥା ଭାଇ ବିଜି ଯାହା କହୁଛି ସବୁ ସତ ହେଲେ ଅପା ଇଏ ମୁଁ ମୁଁ ଜମା ଗୋଟିଏ କି ଦିଟା ପିଆଜ ପିଇଛି ସିଏ କଣ ତମର ଚିନ୍ତା କରିବା ଦରକାର ତମର ବୟସ କେତେ ତମକୁ ଯେତେ ବୁଦ୍ଧି ଶିଖେଇଲେ ବି ତମନ ମତେ ଚାଳିଶ ହେଇଗଲେନି ତୁ ଛୋଟ ପିଲାଟା ଛୋଟିଆଟା ଆଚ୍ଛା ମୁଁ ମାନୁଛି ବା ମତେ ଏବେ ଚାଳିଶ ବର୍ଷ ଧରିବ ମୋର ଏମିତିଆ କାମ କରିବା କଥା ନୁହଁ ଭାବିବା କଥା ନୁହଁ କହିବା କଥା ନୁହଁ ମୁଁ ହେଲେ କହିବା କଥା ନୁହଁ କହିବା କଥା ନୁହଁ ଏ କାମ ମୋର କରିବା କଥା ନୁହଁ ଏବେ ନୁହେଁ କି କେବେ ନୁହଁ ମଦୁଆଙ୍କ ପରି ମଦ ପିଇ ମାତାଲ ହେଇ ନିଜେ ନ ଶୋଇ ମୋ ପୁଅକୁ ଶୋଇ ଦଉନ ବିଜି ତୁ ଜମାରୁ ଚିନ୍ତା କରନା ଆଜି ପରଠାରୁ ତୋ ମାମୁଁ ତୋ ରୁମ୍ ଆଡ଼କୁ ଚାହିଁବି ପାରିବେନି ହେଲା ତ ଓକେ ଭାଇ ତମର ଟିକେ ବି ବୁଦ୍ଧି ନାହିଁ ଯାଇ ଯାଇ ତା ସହ ତମ ବୟସ କଣ ତା ବୟସ କଣ କଣ ବୟସ କିନ୍ତୁ ମୋର ପଇଁତିରିଶ ରୁ ପାଞ୍ଚ ମିଶିବ ତାର ପଇଁତିରିଶ ରୁ ପାଞ୍ଚ କମିବ ଏତିକି ତ କଥା ମୁଁ ଗୋଟେ ତୁ ଭାଇ ତମକୁ ହେ ରହ ବା ତୁ ଗୋଟେ କଥା ଶୁଣୁ ମୁଁ ଜାଣିଛି ତୁ ମତେ କଣ କହିବାକୁ ଚାହୁଁଛୁ ମୁଁ କଣ ପାଗଳ ନା ଖୁସିରେ ଯାଇକି ସେଠିକି ପିଉଥିଲି ନା ସେ ମାଲଟା ପିଇଥିଲେ ଗୀତା ବିଷୟରେ ଭଲ ମନ୍ଦ କହିଥାନ୍ତା ସେଇ କଥା ଭାବି ମୁଁ ତା ପାଖକୁ ଯାଇକିରି ମାଲଟା ପିଉଥିଲି କି ପିଅନ୍ତିଲି ତୁ ଗୋଟେ ଯେମିତି ଗୋଟେ ମୁଁ ବଡ଼ ଅପରାଧ କରିଦେଇଛି ସେଭଳିଆ କଥାବାର୍ତ୍ତା କରୁଛୁ ମୋତେ ଗାଳି ଦେଉଛୁ ଦିସ୍ ଇଜ୍ ନଟ୍ ଫେୟାର୍ ଅପା ଦିସ୍ ଇଜ୍ ନଟ୍ ଫେୟାର୍ ତମର ଯଦି କିଛି କରିବାର ଅଛି ତମ ବୟସ ଅନୁସାରେ କିଛି ଅଲଗା ପ୍ଲାନ୍ କର ତାକୁ ଛାଡ଼ି ଏମିତି ଦରିଦ୍ର ପ୍ଲାନ୍ ଜମା କରନି ହଁ ତୁ ସବୁ କଦଳୀ ପ୍ଲାନ୍ଟା କରିବୁ ମୋତେ ସେଗୁଡ଼ା ବହୁତ ଆଗରୁ ଜଣା ଅଛି ଆରେ ଶାଶୁମା ତମେ ଝାଡୁ ଧରିକି ଏସବୁ କଣ କରୁଛ ତମକୁ ତ ଆରାମ କରିବାକୁ କୁହାଯାଇଥିଲା ଚୁପଚାପ ଯାଇକି ବସ ଗୀତା ଖାଲିଟାରେ ଏମିତି ବସି ରହିଲେ ମତେ ବିରକ୍ତ ଲାଗୁଛି ରେ ମା ଘର କାମ କଲେ ନା ମତେ ବହୁତ ଖୁସି ଲାଗେ ସତେଜ ଲାଗେ ଗୀତା ଆଉ ଏମିତି ବି ଏଟା ତ ମୋ ଘର ନା ମୁଁ କରୁଛି ତୁ ଯା ଦେ ମତେ ଶାଶୁମା ତୁ ଯା ନା ମା ମୁଁ ତମକୁ ଗୋଟେ ଡାଇଲଗ କହିବି କି ତମେ ତାକୁ ରିପିଟ କରିବ କଣ ଡାଇଲଗ କୋଉ ଡାଇଲଗ କୋଉ ସିନେମାର ଶାଶୁମା ଏଇଟା ଗୋଟେ ଫିଲ୍ମର ଡାଇଲଗ ନୁହଁ ସିରିଏଲର ମେଗା ସିରିଏଲର ଶାଶୁମା ମୋ ଷ୍ଟୋରି ଶାଶୁମା ଗୀତାର ଷ୍ଟୋରି ଦୁଷ୍ଟାନି କର୍ଣ୍ଣାମା ମୋର ବହୁତ କାମ ଅଛି ତୁ ଯା ଏଠୁ ଓହୋ ଶାଶୁମା ମୁଁ ସିରିଏଲ କଥା କହୁଛି ଶାଶୁମା ଧର ଏ ପେପର ଧର ଡାଇଲଗ ଅଛି ଏଥିରେ ଚାରିଟା ଲାଇନ ଅଛି ଶାଶୁମା ଦେଖିକି କହିବ ନିଅ କଣ ଯେ ମା ଗୀତା ଏସବୁ ତୋ ମାଙ୍କୁ କହ ନା ସେ କହିବେ ମାମାକୁ କହିଲେ ତାକୁ ଲାଜ ଲାଗିବ କହିକି ସେ କିଛି ବି କହିବନି ଗୋଟେ କାମ କର ତମେ ଟିକେ କୁହ ନା କଥା କଣ କି ଶାଶୁମା ମୁଁ ନା ମୋର ଫ୍ରେଣ୍ଡସ ମାନଙ୍କ ସହ ମିଶି ଗୋଟେ ସର୍ଟ ମୁଭି କରୁଛି ସେଇଥିପାଇଁ ତମ ଭିଡିଓ ସୁଟ୍ କରି ରେଫରେନ୍ସ ପାଇଁ କି ପଠେଇ ଦେବି ଭାବିଛି ଏବେ ଅଡିସନ୍ ବି ଆରମ୍ଭ ହେଇଗଲାଣି ପ୍ଲିଜ୍ ଶାଶୁମା ହଉ ଦେଖା ହେଲେ ମୁଁ ସେ ଆକ୍ଟିଂ ଫାକ୍ଟିଂ କରିପାରିବିନି ଶାଶୁମା ତମେ ଚିନ୍ତା ବିଲକୁଲ କରନି ମୁଁ ତମକୁ ଶିଖେଇ ଦେବି କଡ଼ା କରିକି ଟିକେ ଭଲରେ କହିବ ବୁଝିଲ ତ ଧର ଭାନୁମତୀ ତତେ ମୁଁ ଜମା ଛାଡ଼ିବିନି ଡାହାଣି ମୁଁ ଆସୁଛି ଏ ଗୀତ ଏସବୁ ମୋ ଦ୍ୱାରା ହବନି ରେ ମା ଓହୋ ଶାଶୁମା ଭେରି ସିମ୍ପଲ ଦେଖ ହସିକି କହିବନି ରାଗିକି କହିବ ଜୋରେ ରାଗିକି ଡାଇଲଗ କହିବ ବହୁତ ସହଜ ଇଜି ବୁଝିଲ ଗୀତା ପ୍ଲିଜ ରେ ମା ମତେ କେମିତି ଗୋଟେ ଲାଗୁଛି ଏସବୁ ମୋ ଦ୍ୱାରା ହବନି ଶାଶୁମା
तुम्हें जमा भी चिंता करनी। गोटे काम कर, मु तुमको फास्ट सिखाई दौचे, तापर तुम्हें रिपीट कर। ठीक अच्छे, एबे देख एई भानुमती, मु आसुची डाहाणी, तत्ते केबे भी मु छाड़ीबिनी, जमा छाड़ीबिनी पिसाची। शाशुमा देखिला एतिकी, बस एतिकी ही कहिबो, बुझिले त? रेडी अछो? दियो भानुमती, तोते मो छाड़ी भी नहीं पिसाची, मो आसुची रह, तोते मो जेमी थेले दंड देबी, तोते मो जेमी थेले दंड देबी। सासुमा कट कट कट, अब कथा कौन के सासुमा, भल्ले थिला, हेले आउट के एनर्जी दरकर, आउट का अधिक राग दरकर सासुमा, ठीक अच्छी, गोटे मिनट रहना। याकु धरा, ए झाड़ू धरे कहीं भी। हाँ बढ़िया लगी बस सासुमा। है भी कहीं भी। हाँ, रेडी तो सासुमा। एक्शन। ए भानुमती, मु आसुची पिसाची, तते मु जम्मा भी छाड़ी भी नहीं, तते मु जेमी थी हले दंड देबी। सासुमा कथा कौन की? भल्ला तो है थिला, हेले ई जो बैकग्राउंड आउ ई जो सोफा सेट जमा भी भल्ले लागुनी सासुमा, कौन करिबा? देखो सेई बैकग्राउंड रे छिडाई की कथा कहो, से सोफा पाको को जाओ आउ सेई छि डायलॉग कहो, बुझिला त? ठीक अछि गीता। सासुमा रेडी अछि त? स्टार्ट। सासुमा, सोफा बहुत बढ़िया है, एकदम बढ़िया। सासुमा गोटे कथा कहबी, तुम परफॉर्मेंस देखिकी मो संग माने बहुत खुशी हो जबी। गीता गोटे कथा कह सासुमा, मोर मो पुओ को देखिबा के इच्छा हो जे। सासुमा काली तो देखिथिलो तांको, काली एबे तू मो पुओ को केमिति गोटे एठी के डाक कीता, मु देखिनेबी। मते राती रे जमा नींद आसुनी, जाने जो बहुत मन पड़ुचे, प्लीज गीता। ठीक अछि, मो वीडियो कॉल करी दोची, तापरे देखा बुझिला त? वीडियो कॉल करना मा भल लागिबने, आखिरी देखिबी तांको पाखो को पुणे आमे माने जिबा। गुटे काम करिबा गीता, ताको तू एठी के आसीबा को कह, मु ता पसंद रो सब खाइबा बनेबी, तापरे तू भी ता से ता कथाई परिबु, मु भी मो पोको देखि परिबी। ठीक अछि ना? ठीक अछि सासुमा, प्लान पूरा सुपर अछि।